আস্তু আজ আলোচনা করা সারদ শুখিলা বুণাধান বিষয় বুণাধান রু অধিক উৎপাদন জমি প্রস্তুতি বিহন পরিমাণ বিহন বুণবা সময় প্রণালী এবং ধাড়ি কু ধাড়ি ব্যবধান প্রতির বিশেষ ধ্যান দেওয়া আবশ্যক জমি প্রস্তুতির অন্তিম পর্যায়ে মাটির উর্বরতা বড়াইবা ঢিপ জমি রাত আঠ কুইন্টাল গোবর খত এবং বার কেজি লেখায়ে ଫସଫରସ୍ ଓ ପଟାସାର ପ୍ରୟୋଗ କରନ୍ତୁ ଢିପ ଜମିରେ ଶୁଖିଲା ବୁଣାଧାନ କରିବା ପାଇଁ ଧାନ କିସମ ଯେପରିକି ସତ୍ୟଭାମା ଅଙ୍କିତ ସହଭାଗି ଧାନ ଫାଲଗୁନି ବନ୍ଦନା ଖଣ୍ଡଗିରି ଇତ୍ୟାଦି ବ୍ୟବହାର କରନ୍ତୁ ମଧ୍ୟବର୍ତ୍ତୀ ଖାଲୁଆ ଜମିରେ ହେଉଥିବା ଶୁଖିଲା ବୁଣାଧାନରେ ଏକର ପ୍ରତି ଆଠ କୁଇଣ୍ଟାଲ ଗୋବରଖତ ଏବଂ ଷୋହଳ କେଜି ଲେଖାଏଁ ଫସଫରସ୍ ଓ ପଟାସାର ପ୍ରୟୋଗ କରନ୍ତୁ ବାଲିଆ ଜମିରେ ଏକର ପ୍ରତି ଷୋହଳ କେଜି ଫସର ଏବଂ ଆଠ କେଜି ପଟାସାର ପ୍ରୟୋଗ କରନ୍ତୁ ମଧ୍ୟବର୍ତ୍ତୀ ଗଭୀର ଜମି ପାଇଁ ଉନ୍ନତମାନର ବିହନ ଯେପରିକି ବର୍ଷାଧାନ ଦୁର୍ଗା ସିଆର୍ ଧାନ ପାଞ୍ଚଶହ ଏକ ସାରଳା ଓ ଗାୟତ୍ରୀ ଇତ୍ୟାଦି ବିହନ ବ୍ୟବହାର କରନ୍ତୁ ଜଳବାୟୁ ପରିବର୍ତ୍ତନକୁ ଆଖି ଆଗରେ ରଖି ଜଳ ଧାରଣ ଏବଂ ମରୁଡ଼ି ସହଣି କ୍ଷମତା ଥିବା ସିଆର୍ ଧାନ ଆଠଶହ ଏକ ଏବଂ ଆଠଶହ ଦୁଇ କିଶମ জাতীয় ধান গৱেষণা অনুষ্ঠান দ্বাৰা বাকশিত কৰাই কিছমৰে কাণ্ডবিন্ধা পোক পত্ৰমোডা পোক গুণ্ডি পোক আৰু নলীপতিৰোধক ক্ষমতা অৰুড়ি বনা প্লাৱিত অঞ্চলৰ চাষীভাই মানে এই দুই কিছম ব্যৱহাৰ কৰি পাৰিব ধান বিহন চফা কৰিবি অলগা কৰিবান বিহনু দুই প্ৰিশত লুণ দবাৰে বুডাই ভাষমান ঘাসমঞ্জী ଓ ଅଗାଡ଼ି ଧାନକୁ ବାହାର କରିଦିଅନ୍ତୁ ଜୈବିକ ବିହନ ବିଶୋଧନ ଭାବେ ବିହନ ବୁଣିବା ପୂର୍ବରୁ ଏକ କେଜି ଧାନ ବିହନକୁ ଦଶ ଗ୍ରାମ ଟାଇକୋଟୋମା ଭିରିରେ ବିଶୋଧନ କରନ୍ତୁ ଧାନ ବିହନ ଗୁଡ଼ିକୁ ପନ୍ଦର ସେଣ୍ଟିମିଟର ବ୍ୟବଧାନରେ ସିଡ଼୍ରିଲ୍ ସାହାଯ୍ୟରେ ଧାଡ଼ିକୁ ଧାଡ଼ି ବୁଣି ଦିଅନ୍ତୁ ମଞ୍ଜିଗୁଡ଼ିକ ଚାରିରୁ ଛଅ ସେଣ୍ଟିମିଟର ଗଭୀରତାରେ ବୁଣିବା ଆବଶ୍ୟକ ମଞ୍ଜିର ଗୁଣବତ୍ତା ଉପରେ ନିର୍ଭର କରି ଏକର ପ୍ରତି ଚବିଶରୁ ତିରିଶ କେଜି ଉନ୍ନତମାନର ବିହନ ବ୍ୟବହାର କରନ୍ତୁ ରୁଆଧାନ କରିବା ପାଇଁ ତଳିଘରା ପ୍ରସ୍ତୁତି କରିନିଅନ୍ତୁ ଅଣଜଳସେଚିତ ଜମିରେ ଶୁଖିଲା ତଳିଘରା କରନ୍ତୁ ଯେଉଁ ଜମିରେ ଜଳସେଚନର ସୁବିଧା ଅଛି ସେଠି କାଦୁଅ ତଳିଘରା କରିବା ଲାଭଦାୟକ ଜଳସେଚନ ଓ ଜଳ ନିଷ୍କାସନର ସୁବିଧା ଥିବା ବାଲିଆ ଓ ଦରସା ଜମିରେ ତଳିଘରା ମାଟି ପରୀକ୍ଷା କରି ମାଟିର ଉର୍ବରତା ଅନୁସାରେ ସାର ପ୍ରୟୋଗ କରିବା ବିଧେୟ